ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ କେମିତି ବୃଦ୍ଧି ହେବ ସେ ସମ୍ପର୍କରେ ଗୋଟେ ସରପ୍ରାଇଜ୍ ଭିଜିଟ୍ କରୁଥିଲୁ। ଦେଖନ୍ତୁ ମହାନଦୀ ରିଜର୍ଭରେ ଆପଣଙ୍କର କେଜ୍ କଲଚର୍ ହେଉଛି। କେଜ୍ କଲଚର୍ ବର୍ତ୍ତମାନ ୱାର୍ଲଡ଼ର ଗୋଟେ ବହୁତ ଭଲ ଡେଷ୍ଟିନେସନ୍, ବହୁତ ଦେଶରେ କେଜ୍ କଲଚର୍ ହେଇକି ବର୍ତ୍ତମାନ ଡେଭଲପ୍ ହେଉଛି। ତେଣୁକରି ଯେଉଁ କେଜ୍ କଲଚର୍ ହେଉଛି ସେଥିରେ ଆପଣ ଦେଖିବେ ଆମେ ଏଠୁ ମଧ୍ୟ 40-50 ହଜାର ଟନ୍ ମାଛ ଉତ୍ପାଦନ କରିବାର ସମ୍ଭାବନା ଅଛି। ତାକୁ ଦେଖିବେ ସେହି ଅବସରରେ ଚିପିଲେମାରେ ଯେଉଁ ମତ୍ସ୍ୟ ଜାଆଁଳ ଉତ୍ପାଦନ କେନ୍ଦ୍ର, ଏଠୁ କେମିତି ଆର୍ଲି ବ୍ରିଡ଼ିଂ ହେଇପାରିବ। ଆପଣ ଏପ୍ରିଲ ମେ ଜୁନ୍ ସୁଦ୍ଧା ଯଦି ଆମେ ଆର୍ଲି ବ୍ରିଡ଼ିଂ ବାହାର କରିପାରିବା, 30 କୋଟି ଲକ୍ଷ ରଖାଯାଇଛି, ଆଉ ନର୍ମାଲ୍ ବ୍ରିଡ଼ିଂ ଆପଣଙ୍କର 20 କୋଟି, 50 କୋଟି ଜାଆଁଳ ଯଦି ଉତ୍ପାଦନ ହେଇପାରିବ ଏଇ ଗୋଟିଏ କେନ୍ଦ୍ରରୁ ଚିପିଲିମେରୁ, ତାହେଲେ ଓଡ଼ିଶାର ଏଇଟା ସବୁଠୁ ବଡ଼ ହାଚେରୀ ହେଇପାରିବ। ତାକୁ ମଧ୍ୟ ଟିକିଏ ଦେଖିଲୁ କେମିତି କାମ ଚାଲିଛି, ଏମିତି କିଛି କିଛି କାମ ବୁଲିକି ଦେଖାଯାଉଛି ଆଉ। ଯେତେବେଳେ ଗୋଟେ ଅଞ୍ଚଳକୁ ଆସୁଛୁ ବିଭିନ୍ନ କଥା ଦେଖିବାକୁ ପଡ଼ୁଛି, ଅନେକ ଜାଗାରେ ସରପ୍ରାଇଜ୍ ଚେକିଂ କରାଯାଉଛି କେଉଁଠି ଆମର କାମ ଚାଲିଛି, ଠିକ୍ ଚାଲିଛି ନ ଚାଲିଛି ତ ଦେଖୁଛି।